ଭୁବନେଶ୍ୱର ୟୁନିଟ୍ 1 ନମ୍ବର ମାର୍କେଟ ଭୟାବହ ଅଗ୍ନିକାଣ୍ଡ। 40ରୁ ଅଧିକ ଦୋକାନୀ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି। ଆଜି ହାଟ ବନ୍ଦ ରହିଛି। ପରବର୍ତ୍ତୀ ନ୍ୟୁଜ୍। ସୁନା ଦର ଆକାଶ ଛୁଆଁ। ଆଜି 22 କ୍ୟାରେଟ୍ ସୁନା ଦର ପ୍ରାୟ 1,34,000ରୁ ଅଧିକ ଟଙ୍କା। ରୂପା ଦର ବୃଦ୍ଧି ପାଇଛି। ପରବର୍ତ୍ତୀ ନ୍ୟୁଜ୍। ରୂପା ଦର 3 ଲକ୍ଷ ଟଙ୍କା ପ୍ରତି କିଲୋଗ୍ରାମ ଟପିଛି। କେତେକ ସ୍ଥାନରେ ରୂପା ସୁନା ପଛରେ ଛାଡ଼ିଛି। ପରବର୍ତ୍ତୀ ନ୍ୟୁଜ୍। ପରିବା ବଜାରରେ ଦର ବୃଦ୍ଧି। ଅନେକ ସ୍ଥାନରେ ପରିବା ଦର ଆକାଶ ଛୁଆଁ ହୋଇଛି। ଲୋକମାନେ ଅସ୍ତବ୍ୟସ୍ତ। ନ୍ୟୁଜ୍। ସାବିତ୍ରୀ ବ୍ରତ ସମୟରେ ବଜାରର ବୃଦ୍ଧି। ପୂଜା ସାମଗ୍ରୀ ଓ ଫଳ ଦର ବଢ଼ିଛି। ପରବର୍ତ୍ତୀ ନ୍ୟୁଜ୍। ପୁରୀରେ ମଟନ ବଜାର ଖାଁ ଖାଁ। ଗୋ ଚର୍ବି ମିଶ୍ରଣ ଖବର ପରେ ଗ୍ରାହକମାନେ ଛେଳି ମାଂସ କିଣିବାରୁ ପଛଘୁଞ୍ଚା ଦେଉଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ଜିଓ ବ୍ଲକର ସେଣ୍ଟର ରୋଟେସନ ଫଣ୍ଡ ଶୁଭାରମ୍ଭ। ନୂଆ ମ୍ୟୁଚୁଆଲ ଫଣ୍ଡ ବଜାରରେ ଆସୁଛି। ନିବେଶକ ପାଇଁ ସୁଯୋଗ। ପରବର୍ତ୍ତୀ ନ୍ୟୁଜ୍। ପେଟ୍ରୋଲ ଡିଜେଲ ଦର ସାମାନ୍ୟ ପରିବର୍ତ୍ତନ। ଅନେକ ସହରରେ ହ୍ରାସ ଓ କେତେକ ଠାରେ ବୃଦ୍ଧି ରଖାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ନେତାଜୀ ଜୟନ୍ତୀ ପାଇଁ ଓଡ଼ିଶା ବଜାରର ଚଳଚଞ୍ଚଳ। କଟକରେ ସାଜସଜ୍ଜା ବିକ୍ରି ବଢ଼ିଛି। ପରବର୍ତ୍ତୀ ନ୍ୟୁଜ୍। ଖଣ୍ଡିଏ ପାନ ଦାମ 25,000। ବିରଳ ପାନପତ୍ର ଦର ବଜାର ବୃଦ୍ଧି। ପରବର୍ତ୍ତୀ ନ୍ୟୁଜ୍। ରଜ ପର୍ବ ସମୟରେ ଓଡ଼ିଆ ସିନେମା ବଜାର ଭଲ। ଦର୍ଶକ ଭିଡ଼ ଦେଖାଯାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ଡାଲି ଆମଦାନୀ ସମୟ ବୃଦ୍ଧି। ହରଡ଼ ଓ ବିରି ଡାଲି ଖୋଲା ଆମଦାନୀ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଛି। ପରବର୍ତ୍ତୀ ନ୍ୟୁଜ୍। ବଜେଟ୍ ଅଧିବେଶନ ଫେବୃଆରୀ 26ରୁ ଓଡ଼ିଶା ବିଧାନସଭାରେ ବଜେଟ୍ ପ୍ରସ୍ତୁତି ଚାଲିଛି। ବଜାରରେ ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ନ୍ୟୁଜ୍। ଅନେକ ସ୍ଥାନରେ ପରିବାର ଦର ବଢ଼ିବା ଲୋକଙ୍କ ସୁବିଧା ସରକାରୀ ନଜର ରହିଛି। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍କୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନ କରି ମୋ ନ୍ୟୁଜ୍ ଷ୍ଟାର୍ଟ କରିବା।